ପାକିସ୍ତାନର ଅଜବ ନୀତି। ଭାରତ ସହ ଚାହେଁ ଶାନ୍ତି, ହେଲେ ମୋଦି ସରକାର ସମୟରେ ନୁହେଁ। ପାକିସ୍ତାନ ଘୋଷଣା କରିବାକୁ ଯାଉଛି ରାଷ୍ଟ୍ରୀୟ ସୁରକ୍ଷା ନୀତି। ପାକିସ୍ତାନ ଭାରତ ସହ ଶାନ୍ତି ସ୍ଥାପିତ କରିବାକୁ ଚାହେଁ। ଆଗାମୀ ଦିନରେ ପାକିସ୍ତାନ ତାର ରାଷ୍ଟ୍ରୀୟ ସୁରକ୍ଷା ନୀତିକୁ ଜାରି କରିବାକୁ ଯାଉଛି। ଏହି ନୀତିରେ ସେ ଭାରତ ସହ ଶାନ୍ତି ସ୍ଥାପନ କରିବାକୁ ଚାହେଁ ବୋଲି ଉଲ୍ଲେଖ ଥିବା କୁହାଯାଉଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା ଯେ ପାକିସ୍ତାନ ଭାରତ ସହ ଶାନ୍ତି ସ୍ଥାପନ ଚାହୁଁଛି, କିନ୍ତୁ ମୋଦି ଶାସନ କ୍ଷମତାରେ ଥିବା ଯାଏ ଭାରତ ସହ ଶାନ୍ତି ଚାହୁଁନାହିଁ। ପାକିସ୍ତାନର ବରିଷ୍ଠ ଅଧିକାରୀମାନେ ଏହାକୁ ସ୍ପଷ୍ଟ କରିଛନ୍ତି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ୍ ଏହି ନୀତିକୁ ଲୋକାର୍ପଣ କରିବାକୁ ଯାଉଛନ୍ତି। ପାକିସ୍ତାନର ଏହା ପ୍ରଥମ ରାଷ୍ଟ୍ରୀୟ ସୁରକ୍ଷା ନୀତି ହେବ। ଇସ୍ଲାମାବାଦସ୍ଥିତ ପଲିସି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ର କାର୍ଯ୍ୟକାରୀ ନିର୍ଦ୍ଦେଶକ ହୁସେନ ନଦିମ୍ ଟ୍ୱିଟ୍ କରି ଏହି ନୀତିର ପ୍ରଥମ ପୃଷ୍ଠାର ଫଟୋକୁ ସେୟାର କରିଛନ୍ତି। ଏହି ନୀତି ଲୋକମାନଙ୍କୁ କେନ୍ଦ୍ରରେ ରଖି କରାଯାଇଛି ଓ ଏହା ପାକିସ୍ତାନକୁ ତାର ଆର୍ଥିକ ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ ବୋଲି ପାକିସ୍ତାନ ସରକାରର ବରିଷ୍ଠ ଅଧିକାରୀମାନେ ପ୍ରକାଶ କରିଛନ୍ତି। ପାକିସ୍ତାନ ଭାରତ ପାଇଁ ସବୁବେଳେ ଚିନ୍ତାର ବିଷୟ ହୋଇଥିବା ବେଳେ ଏହି ନୀତିରେ ପାକିସ୍ତାନ ଭାରତ ସହ ଶାନ୍ତି ଚାହେଁ ବୋଲି ଉଲ୍ଲେଖ ରହିଥିବା ପାକିସ୍ତାନର ବରିଷ୍ଠ ଅଧିକାରୀମାନେ ପ୍ରକାଶ କରିଛନ୍ତି। ପାକିସ୍ତାନୀ ସମ୍ବାଦପତ୍ର ଏକ୍ସପ୍ରେସ୍ ଟ୍ରିବ୍ୟୁନ୍କୁ ପାକିସ୍ତାନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଆଗାମୀ 100 ବର୍ଷ ଯାଏଁ ଆମେ ଭାରତ ସହ ଶତ୍ରୁତାପୂର୍ଣ୍ଣ ବ୍ୟବହାର ଚାହୁଁ। ତେବେ ଉକ୍ତ ପାକିସ୍ତାନୀ ଅଧିକାରୀ ଜଣକ ଆହୁରି ସ୍ପଷ୍ଟ କରିଛନ୍ତି ଯେ ସେମାନେ ଭାରତରେ ମୋଦି ପ୍ରଧାନମନ୍ତ୍ରୀ ଥିବା ଯାଏ ଭାରତ ସହ ଶାନ୍ତି ଚାହୁଁନାହାନ୍ତି। ସେମାନେ ଭାରତ ନିକଟକୁ ଶାନ୍ତି ସ୍ଥାପନ ପାଇଁ ଯିବେ ନାହିଁ ଯେବେ ଯାଏ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି। ଭାରତର ପ୍ରଧାନମନ୍ତ୍ରୀ ପଦରୁ ମୋଦି ହଟିସାରିବା ପରେ ହିଁ ସେମାନେ ଭାରତ ସହ ଶାନ୍ତି ସ୍ଥାପନ କରିବାକୁ କାମ କରିବେ ବୋଲି ପାକିସ୍ତାନର ବରିଷ୍ଠ ଅଧିକାରୀ ଜଣକ ସ୍ପଷ୍ଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର 2019 ଅଗଷ୍ଟ ମାସରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟାଇ ନେବା ପରେ ହିଁ ପାକିସ୍ତାନ ବ୍ୟଥିତ ହୋଇପଡ଼ିଛି। ଏହାପରେ ସେ ଭାରତରେ ଥିବା ତା'ର ଦୂତାବାସ କର୍ମଚାରୀଙ୍କୁ କମ୍ କରିଦେବା ସହ ଭାରତ ସହ ବାଣିଜ୍ୟକୁ ମଧ୍ୟ ବନ୍ଦ କରିଦେଇଛି। ମୋଦି ଯେପର୍ଯ୍ୟନ୍ତ ଭାରତରେ ଶାସନରେ ଅଛନ୍ତି ସେମାନେ ଭାରତ ସହ ଶାନ୍ତିରେ ରହିବାକୁ ଚାହାନ୍ତି ନାହିଁ ବୋଲି କହିବା ସହ ବିରୋଧୀ ଦଳର କୌଣସି ନେତା ସରକାରରେ ଆସିଲେ ତାହା ପାକିସ୍ତାନ ପାଇଁ ଲାଭଜନକ ହେବ ବୋଲି ସେମାନେ ପ୍ରକ୍ରାନ୍ତରେ ସଙ୍କେତ ଦେଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।